ফোকাস অন নেশন প্রতিটি খবর আপনার পর্যন্ত ফোকাস অন নেশন মু সুরেশ নজর পকাইবা গঞ্জাম জেলা খবর উপরে। ଗଞ୍ଜାମ ଜିଲ୍ଲା ଆସିକା ଉପକଣ୍ଠରେ ଥିବା ପୋଡ଼ୁଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୁରେନ୍ଦ୍ରନାଥ ପାତ୍ର ଓ ଶିବରାମ ପାତ୍ରଙ୍କ ନେତୃତ୍ୱରେ କରୋନା ଭାଇରସ ଉପରେ ଗଞ୍ଜାମ ଜିଲ୍ଲାର 22 ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ମନିଟରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ କରୋନା ଭାଇରସ ବିଷୟରେ ଲୋକଙ୍କୁ କିପରି ସଚେତିତ କରାଯିବ, ଲୋକେ କିପରି ଘରକୁ ବାହାରକୁ ଗଲେ ମୁହଁରେ ରୁମାଲ କିମ୍ବା ମାସ୍କ ପରିଧାନ କରିବେ, ଖାଇବା ପୂର୍ବରୁ କିଭଳି ହାତକୁ ସଫା କରିବେ ସେସବୁ ଆଲୋଚନା କରାଯାଇଥିଲା। ଏନେଇ ଏଠାରେ ଗଞ୍ଜାମ ଜିଲ୍ଲାର 22 ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ମନିଟର ମାନେ ଉପସ୍ଥିତ ଥିବା ଜଣାଯାଇଛି। ମୁଁ ହେଉଛି ତାରିଣୀ ଚରଣ ଭୂୟାଁ, ଆସ୍କା ବ୍ଲକ, ଗଞ୍ଜାମ ଜିଲ୍ଲା CLTS ମାଷ୍ଟର ଟ୍ରେନର। ତ ଏବେ ବର୍ତ୍ତମାନ ଯେଉଁ ବିଶ୍ୱବ୍ୟାପୀ କରୋନା ଭାଇରସ ବୋଲି ଯେଉଁ ମହାପ୍ରଳୟ ବୀମାର ଇଏ ମାତି ଚାଲିଛି, ତ ସେଥିରେ ସମସ୍ତେ ଭୟଭୀତ ହେଉଛନ୍ତି। ତଥାପି ଆମେ ହେଉଛୁ ଜଗନ୍ନାଥ ସଂସ୍କୃତି ଦେଶର ଲୋକ, ଆମର ଭରସା ଅଛି ଯେହେତୁ କି ଏ କରୋନା ଭଳି ଏତେ ବଡ଼ ଗୋଟେ ମହାବିପଦକୁ ଆମେ ତାର ମାନେ ସମକକ୍ଷ ହୋଇପାରିବୁ, ମାନେ ତାକୁ ଦୂରେଇବା ପାଇଁ। ତ ଏଇଥିରେ ଆମେ ଆଜି ଅଲ୍ ଗଞ୍ଜାମ ଜିଲ୍ଲାର ଆମେ GP ମନିଟର ରୂପେ କାମ କରୁଛୁ, ସ୍ୱଚ୍ଛତା ଇଏର ମୋଟିଭେଟର ମାନେ। ତ ଆମେ ଆଜି ସମସ୍ତେ ମିଳିମିଶିକି ଏକ ହୋଇଛୁ, ଗୋଟିଏ ଜାଗାରେ ଆସ୍କା ପୁଡ଼ୁଗେଶ୍ୱର ପଲ୍ଲୀ ଶିବ ମନ୍ଦିରଠାରେ ଉପସ୍ଥିତ ହୋଇଛୁ, ଆଉ ସମସ୍ତେ ଏକ ହୋଇ ଶପଥ ପାଠ କରିଛୁ ମହାଦେବଙ୍କ ନାମରେ। ଯେହେତୁ ପ୍ରତି ଗାଁ ପ୍ରତି ପରିବାର ସମସ୍ତଙ୍କୁ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇବା, ଯେହେତୁ କି ଜନପୂର୍ଣ୍ଣ ଗହଳିଠାରୁ ଦୂରେଇ ରୁହନ୍ତୁ, ହାତ ଡେଲି ସାବୁନରେ ବାରମ୍ବାର ଧୁଅନ୍ତୁ, କିମ୍ବା ଗରମ ଖାଦ୍ୟ ଖାଆନ୍ତୁ, ଗରମ ପାଣି ପିଅନ୍ତୁ, ଏସବୁ କରୋନା ଭାଇରସ ଠାରୁ ଦୂରେଇ ରହିବା ଏବଂ ତାକୁ ହଟାଇବା ପାଇଁ ଆମେ ସମସ୍ତେ ଆଜି ମିଳିମିଶି ଏ ଶପଥ ପାଠ କରିଛୁ। ଆଉ ଏଠୁ ଗଲା ପରେ ଆମେ ସମସ୍ତଙ୍କୁ କହିବୁ ଯେ ଡେଲି ଖାସିବା କିମ୍ବା ଛିଙ୍କିବା ସମୟରେ ରୁମାଲର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ପଦାରେ ବୁଲିବା ସମୟରେ, ଏବଂ ଜନଗହଳି ଲୋକଠାରୁ ଦୂରେଇ ରୁହନ୍ତୁ, ଆଉ ଏଣେ ତେଣେ ସମସ୍ତଙ୍କ ସହିତ ହାତ ମିଶାନ୍ତୁ ନାହିଁ, କୌଣସି କିମ୍ବା ସିନେମା ହଲ୍ କିମ୍ବା ବାହାରି ଯାଆନ୍ତୁ ନାହିଁ, ଜନପୂର୍ଣ୍ଣ ଗହଳିରେ ଯାତ୍ରାଫାତ୍ରା ଚାଲିଥିବ ସେଠି ବହୁ ଭିଡ଼ ହୁଅନ୍ତୁ ନାହିଁ। ଏସବୁ ଉପରେ ଆମେ ଶପଥ ପାଠ କରିଛୁ ସମସ୍ତଙ୍କୁ ଆମେ ସଚେତନ କରାଇବା ପାଇଁ। ତେଣୁକରି ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ମୋଟିଭେଟର ଭାଇ ଓ ଭଉଣୀମାନେ GP ମନିଟର ରୂପେ ଯେଉଁ କାର୍ଯ୍ୟରତ ଅଛୁ, ଆମେ ଆଗକୁ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବୁ, ସ୍ୱଚ୍ଛତା କାମ କରିବୁ, ଏବଂ ସ୍ୱଚ୍ଛ ମନ ରୂପେ କରୋନାକୁ ଯେମିତି ହେଲେ ମଧ୍ୟ ଆମର ଦେଶରୁ ଆମେ ଦୂରେଇକି ହିଁ ରଖିବୁ, ଏ ଶପଥ ଆମର ରହିଛି ଏବଂ ରହିବ। ବ୍ଲକର ସବୁ ପଞ୍ଚାୟତର ସବୁ ସ୍ୱଚ୍ଛ ଭାଇ ଯେଉଁଟାକି ଆମର ଅଛି GP ମନିଟର ପୋଷ୍ଟ ଅଛି, ତ ଆମେ ଦୀର୍ଘ ଦିନ ଧରି ଆମର ଯେଉଁ ଅଛି ଗ୍ରାମର ଯେଉଁ ଆମର ଅଛି ପରିମଳ ଯୋଜନା ସେଗୁଡ଼ା ଯେଉଁ କାମ ଗୁଡ଼ା ଯେଉଁ ଆମେ କରୁଛୁ, କେମିତି ଆମର ସ୍ୱଚ୍ଛ ଭାରତ ହେବ, କେମିତି ସ୍ୱଚ୍ଛତା ରହିବ ଆମ ଗ୍ରାମ ପଞ୍ଚାୟତ, ସେ ଉପରେ ଆମେ ଆଜିକି 5-10 ବର୍ଷ ଧରି କାମ କରୁଛୁ। ତ ସେଥି ଏଥିମଧ୍ୟରେ ଆମର ଏଇ ଯେଉଁ କରୋନା ଭାଇରସ ଆଟାକ୍ କଲା ସେଇ ନେଇ ଆମେ ଭୟଭୀତ ହୋଇଯାଇଛୁ। ଆମେ ଆମ ପଞ୍ଚାୟତର ଲୋକମାନଙ୍କୁ କେମିତି ସଚେତନ କରିବୁ, ଆମ ପଞ୍ଚାୟତର ଲୋକମାନଙ୍କୁ କେମିତି ସୁରକ୍ଷିତ ରହିବେ ସେ ଉପରେ ଆମେ ଆଜି ଏକ ବୈଠକ ବୁଡ଼େଶ୍ୱର ପଲ୍ଲୀ ଶିବ ମନ୍ଦିରରେ କରିଥିଲୁ। ତ ଆମେ ସେଇ ଆକାରରେ ଆମେ ଲୋକମାନଙ୍କୁ କେମିତି ସଚେତନ କରିବୁ, କେମିତି ତାଙ୍କ ସହିତ ମିଶିବୁ, ତାଙ୍କୁ କେମିତି ଶିଖେଇବୁ ଯେ ତୁମେ ମାସ୍କ ବ୍ୟବହାର କର, ଆଉ ତୁମେ ସାନିଟାରି ହାତ ଧୁଅ, ଦିନକୁ 8 ଥର ଧୋଇବାକୁ ପଡ଼ିବ ହାତ, ଏ ଉପରେ ସେମାନଙ୍କୁ ଟ୍ରେନିଂ ଦେଇ ଆମେ ସବୁ GP ମନିଟର ପିଲାମାନେ ଆମେ ନିଜେ ଟ୍ରେନିଂ ନେଲୁ, ଆଉ ଆମେ ପଞ୍ଚାୟତରେ ଆମର ଲୋକମାନଙ୍କୁ ଆମର ଭାଇ ଭଉଣୀମାନଙ୍କୁ ଆମର ପରିବାରକୁ ଆମେ ସଚେତନ କରିବୁ। ମୋର ନାଁ ମାଧୁରୀ ମହାରଣା, ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା GP ର GP ମନିଟର ଭାବେ ଅଛି। ତ ଆମର ଯେଉଁ ଏଇ ଭୟଭୀତ ମହାମାରୀ ରୂପ ନେଇଛି ଯେ କରୋନା ଭାଇରସ, ସେଥିରେ ଆତଙ୍କିତ ସମସ୍ତ ସବୁ ଗାଁର ସବୁ ଲୋକ ଆତଙ୍କିତ, ଯେଉଁଭଳିଆ ମିଡ଼ିଆରେ ପ୍ରଚାର ଦେଉଛି ଯେଉଁଭଳିଆ, ତ ସେ ସଚେତନର ଅଭାବ ରହିବା, ଯେଉଁ ସଫାସୁତୁରାର ଅଭାବ ରହିବା, ଆମର ମୁଖ୍ୟତଃ ହାତ ଧୁଆ, ଇଏ ଗୋଟେ ଭାଇରାଲ ଯେ ଆମର ଇଏ ସଂକ୍ରମିତ ରୋଗ, ଥଣ୍ଡା ଖାସ ଜନିତ ଥଣ୍ଡା ଜନିତ ରୋଗ, ଯେଉଁଟାକି ଆମର ଥଣ୍ଡା ହେଲେ କି କାଶ ହେଲେ ଆମର ତଟି ବ୍ୟଥା ହେଉଛି କି ଟଙ୍ଗସିଲ୍ ଆମର ବଢ଼ୁଛି ଆକ୍ରାନ୍ତ ହେଉଛି, ସେଥିରେ ଭୟଭୀତ ନ ହୋଇକି ଆମେ ସଚେତନ କିଭଳି କରାଇବା, ମୁଖ୍ୟତଃ ଆମର ସଫାସୁତୁରା ଉପରେ ଆମର ହାତ ଧୁଆଟା କିଭଳି କରିବା ତା ଉପରେ ଆମେ ସଚେତନ ଦେବୁ, ଆଉ ଭୟଭୀତ ନ ହୋଇକି ଏ କରୋନା ଭାଇରସକୁ ଦୂରେଇବା କି ତା'ର ସଂକ୍ରମଣରୁ ନିଜକୁ କିପରି ରକ୍ଷା କରିବା ତା ଉପରେ ଆମେ ସଚେତନ କରାଇବା ପାଇଁ ଆଜି ଏକ। ମୋ ନାଁ ହେଉଛି ସଞ୍ଜୟ କୁମାର ମହାରଣା, ମୁଁ GP ମନିଟର। ଏଇ ଯେଉଁ କରୋନା ଭାଇରସ ଉପରେ ଆମେ କ'ଣ କରିବୁ ନା, ସ୍କୁଲ ପିଲା ହାତ ଧୋଉଛନ୍ତି, ତାକୁ ଯାଇକରି ଟିକେ ଆମେ ହାତ ଧୁଆ ଶିଖେଇବୁ, ଆଉ ମେନ୍ ହେଉଛି ଆମେ ସ୍ୱଚ୍ଛତା ରହିବା ଆଉ ହାତ ଧୁଆ ଧୋଇବା।
ଏଇ ଜିନିଷଟା ଉପରେ ଆମେ ଲୋକଙ୍କୁ ସଚେତନ କରିବୁ। ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ପକ୍ଷରୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଇଁ ସଚେତନତା ବାର୍ତ୍ତା। ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି କରୋନା ଭୂତାଣୁ ବହୁତ ବେଗରେ ପ୍ରସାର ହେଉଛି, ତାକୁ ସାମ୍ନା ରଖିକି ଓଡ଼ିଶା ସରକାର ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି। ଏ ଭୂତାଣୁର ପ୍ରସାରକୁ ରୋକିବା ପାଇଁ ଆମେ ସମସ୍ତଙ୍କୁ ମିଳିମିଶିକି କାମ କରିବା ପଡ଼ିବ। ଆପଣ ହାଇଜେନିକ ପ୍ରାକ୍ଟିସ୍କୁ ଜାରି ରଖିବା ପଡ଼ିବ। ହ୍ୟାଣ୍ଡ ୱାଶ ଅଥବା ସାବୁନ ସେ ହାତ ଧୁଅନ୍ତୁ। ମୁହଁ ପାଇଁ ମାସ୍କ ଅଥବା ରୁମାଲ ବ୍ୟବହାର କରନ୍ତୁ। ଆପଣ କି ଆଖକୁ ଏବଂ ମୁହଁକୁ ଛୁଅନ୍ତୁ ନାହିଁ, ନାକକୁ ଛୁଅନ୍ତୁ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣ ସମସ୍ତେ ଯଦି ବହୁତ ଜରୁରତ ନାହିଁ ତାହେଲେ ନିଜ ଘରକୁ ଛାଡ଼ନ୍ତୁ ନାହିଁ, ଘରେ ରହନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ ଅଥବା ଗହଳି କରନ୍ତୁ ନାହିଁ। ଯାତ୍ରା ଉତ୍ସବ ପାର୍ଟି ଅଥବା ଅନ୍ୟ ସମାରମ୍ଭ ମ୍ୟାରେଜ ସେରେମନିକୁ ଯାଆନ୍ତୁ ନାହିଁ, ଟ୍ରାଭେଲିଂ ଆଭଏଡ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେହେତୁ ତାରାତାରିଣୀ ମାଙ୍କର ଚୈତ୍ର ମେଳା ଚାଲିଛି ଆଉ ସେଠି ଗହଳି ଯୋଗୁଁ ଇଏ କରୋନା ଭୂତାଣୁର ପ୍ରସାର ହେବାର ବହୁତ ସମ୍ଭାବନା ରହୁଛି, ତ ଆପଣ ସମସ୍ତେ ଏ ଯାତ୍ରାକୁ ନ ଆସିକି ଆପଣ ପ୍ରଶାସନକୁ ସହାୟକ କରନ୍ତୁ। ଏ ଯାତ୍ରାକୁ ଆପଣ ଆସନ୍ତୁ ନାହିଁ। ସେଠି ସେ ଯାତ୍ରା ପାଇଁ ଯେଉଁ ମୁଣ୍ଡନ ସୁବିଧା ଏକ୍ସଟ୍ରା ବସେସ୍ ସୁବିଧା ତାକୁ ଆମେ ବିଡ୍ରା କରିଛୁ। ଏହା ସହିତ ଅନ୍ୟ ଜାଗାରେ ଯେମିତିକି ପୁରୀ କୋଣାର୍କ ଆଉ ଅନ୍ୟ ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି କି ଯେଉଁଠି ଗହଳି ହେବାର ସମ୍ଭାବନା ଅଛି ଆଉ ଭୂତାଣୁର ପ୍ରସାରର ସମ୍ଭାବନା ଅଛି ସେଠି ଯାଆନ୍ତୁ ନାହିଁ। କିଛି ଗେଷ୍ଟକୁ ଆପଣ ଡାକନ୍ତୁ ନାହିଁ ଏବଂ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଆପଣ କିଛି ଅଫୱା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ଯଦି କିଛି ରଙ୍ଗ ମେସେଜ ଆସିବ ତା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ତା ଉପରେ ଆପଣ ତୁରନ୍ତ ଆମ ପ୍ରଶାସନକୁ ଜଣାଇ ଦିଅନ୍ତୁ, ଏ ଭଳିଆ ଅଫୱା ଉପରେ ଆମେ ତୁରନ୍ତ ଆକ୍ସନ ନେବେ। ପ୍ରଶାସନ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଏ ଭୂତାଣୁ ଉପରେ ବେଳେବେଳେ ଆମେ ଅବଗତ କରିବୁ ଆଉ ସହାୟତା କରିବୁ। ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବି ଇନ୍ଫର୍ମେସନ ଆସିବ ତା ଉପରେ ଆପଣ ବିଶ୍ୱାସ ରଖନ୍ତୁ। ତ ଏଭଳିଆ ଆମେ ସବୁ ଯଦି ସହଯୋଗ କରିବେ, ଟିମ୍ ୱାର୍କ କରିବେ। କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।